ନମସ୍କାର, ଗୁଡ୍ ମର୍ଣ୍ଣିଂ। ଆଜି ଜୁନ୍ 20 ତାରିଖ, ଶନିବାର। ଆଜି ଦିନଭରି ଅନେକ ବଡ଼ ଗୁରୁତ୍ୱପୂର୍ଣ୍ଣ ଖବର ଗୁଡ଼ିକ ଆସିଛି। ସ୍କୁଲ ହେଲା ସକାଳୁଆ। ଅନ୍ୟପଟେ ଆଜି ଚାଷୀମାନଙ୍କୁ ମିଳିବ 2000 ଟଙ୍କା। ଅନ୍ୟପଟେ ବର୍ଷାକୁ ନେଇ ଆସିଲା ବଡ଼ ଖବର। ଏହା ସହିତ ଅନେକ ସରକାରୀ ଯୋଜନା, ସରକାରୀ ନିୟମ ପରିବର୍ତ୍ତନ ହୋଇଛି। ତେବେ ଆସନ୍ତୁ, ଆଜି ସକାଳର ଆସିଥିବା 25ଟି ବଡ଼ ଖବର ଉପରେ ନଜର ପକାଇବା। ନମ୍ବର 1, ଓଡ଼ିଶାରେ ରାଷ୍ଟ୍ରପତି। ଗତକାଲି ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ ଓଡ଼ିଶାରେ ପହଞ୍ଚିଛନ୍ତି। ତେବେ ଆଜି ରାଷ୍ଟ୍ରପତିଙ୍କ ଜନ୍ମଦିନ। ଆଜି ମଧ୍ୟ ପ୍ରଧାନମନ୍ତ୍ରୀ ଏହି ଅବସରରେ ଓଡ଼ିଶା ଆସୁଛନ୍ତି। ତେବେ ଆଜି ଅନେକ କାର୍ଯ୍ୟକ୍ରମ ରହିଛି ରାଷ୍ଟ୍ରପତିଙ୍କର। ଆଜି ପ୍ରଧାନମନ୍ତ୍ରୀଙ୍କ ସହିତ ରାଷ୍ଟ୍ରପତି ଆଦିବାସୀଙ୍କ ସାମାଜିକ ତଥା ଧାର୍ମିକ କେନ୍ଦ୍ର ଗୋସାଣୀ ପୀଠରେ ପ୍ରଥମେ ପୂଜାର୍ଚ୍ଚନା କରିବେ। ଏହାପରେ ସାନ୍ତାଳୀ ହାଜିରା ପୀଠରେ ଦର୍ଶନ କରିବେ। ପରେ ହୋମୁଣ୍ଡା ହାଜିରା ପୀଠକୁ ଯିବେ। ଆଜି ଦିନ 11:25ରେ ଦକ୍ଷତା ବିକାଶ କେନ୍ଦ୍ରକୁ ଯାଇ ପ୍ରଶିକ୍ଷଣ ବା ଚାକିରି ପାଇଥିବା ଯୁବକ ଯୁବତୀମାନଙ୍କ ସହିତ କଥା ହେବେ। ନମ୍ବର 2, ଆଜି ଓଡ଼ିଶା ଆସିବେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ରାଷ୍ଟ୍ରପତି ଆସିଛନ୍ତି, ଆଜି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଓଡ଼ିଶା ଆସିବେ। ରାଇରଙ୍ଗପୁରରେ ଆୟୋଜିତ ହେଉଛି ଏକ କାର୍ଯ୍ୟକ୍ରମ, ଯାହାର ବିଷୟବସ୍ତୁ ରହିଛି "ବିକାଶର ଧାରା ଓଡ଼ିଶା ସାରା"। ଏହି ଅବସରରେ 47,600 କୋଟିରୁ ଅଧିକ ମୂଲ୍ୟର ବିଭିନ୍ନ ଉନ୍ନୟନମୂଳକ ପ୍ରକଳ୍ପର ଉଦ୍ଘାଟନ ଏବଂ ଭିତ୍ତିପ୍ରସ୍ତର ସ୍ଥାପନ କରିବେ ପ୍ରଧାନମନ୍ତ୍ରୀ। ଏହି ସମୟରେ ଶକ୍ତି, ଶିଳ୍ପ, ଭିତ୍ତିଭୂମି, ସଡ଼କ ଯୋଗାଯୋଗ, ପାନୀୟ ଜଳ, ସ୍ୱାସ୍ଥ୍ୟ, ଶିକ୍ଷା, ପର୍ଯ୍ୟଟନ, ଜଳସେଚନ ସମେତ ପ୍ରମୁଖ କ୍ଷେତ୍ରର ପ୍ରକଳ୍ପଗୁଡ଼ିକର ଉଦ୍ଘାଟନ, ଭିତ୍ତିପ୍ରସ୍ତର ସ୍ଥାପନ ହେବ। ନମ୍ବର 3, ଆଜି ମିଳିବ ଚାଷୀମାନଙ୍କୁ ଟଙ୍କା 2000। ପିଏମ୍ କିଷାନ ସମ୍ମାନ ନିଧି ଯୋଜନାର 23ତମ କିସ୍ତି ଚାଷୀମାନେ ଅପେକ୍ଷା କରିଛନ୍ତି। ତେବେ ଆଜି ଏହି ଟଙ୍କା ମିଳିବ ବୋଲି କୁହାଯାଇଛି। ପିଏମ୍ କିଷାନ ସମ୍ମାନ ନିଧି ଯୋଜନାର 23ତମ କିସ୍ତି ଆଜି ଜାରି କରିବେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଦେଶର 9.44 କୋଟିରୁ ଅଧିକ କୃଷକମାନେ ଏହାର ଲାଭ ପାଇବେ। ସିଧାସଳଖ ବ୍ୟାଙ୍କ ଆକାଉଣ୍ଟରେ ଟଙ୍କା ଜମା ହେବ। ତେବେ କୃଷକମାନଙ୍କ ବ୍ୟାଙ୍କ ଖାତାକୁ ଆଜି 18,880 କୋଟି ଟଙ୍କାରୁ ଅଧିକ ସିଧାସଳଖ ରାଶି ହସ୍ତାନ୍ତର କରାଯିବ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଆଜି ଓଡ଼ିଶାରୁ ଏହି କିସ୍ତି ଜାରି କରିବେ ସାରା ଦେଶ ପାଇଁ। ଆଜି ଅପରାହ୍ନ 3:45ରେ ଏକ କାର୍ଯ୍ୟକ୍ରମ ଅନୁଷ୍ଠିତ ହେଉଛି, ଯେଉଁଠୁ ସିଧାସଳଖ ଟଙ୍କା ମିଳିବ ଚାଷୀମାନଙ୍କୁ। ନମ୍ବର 4, ଶିକ୍ଷକ ବଦଳି ପୂର୍ବରୁ ସତ୍ୟତା ଯାଞ୍ଚ କରାଯିବ। ମାରାତ୍ମକ ରୋଗ ଆଧାରରେ ଆନ୍ତଃଜିଲ୍ଲା ଏବଂ ଜିଲ୍ଲା ଭିତ୍ତିକ ବଦଳି ପାଇଁ ହୋଇଥିବା ଆବେଦନଗୁଡ଼ିକର ସତ୍ୟତା ଯାଞ୍ଚ କରିବାକୁ କୋରାପୁଟରେ ବସିବ ଏକ ସ୍ୱତନ୍ତ୍ର ମେଡିକାଲ ବୋର୍ଡ। ଏନେଇ କୋରାପୁଟ ସିଡିଏମ୍ଙ୍କ ପକ୍ଷରୁ ବିଜ୍ଞପ୍ତି ଜାରି ହୋଇଛି। ମେଡିକାଲ କଲେଜ ଏବଂ ହସ୍ପିଟାଲ କୋରାପୁଟ ପରିସରରେ ଥିବା କ୍ଲିନିକାଲ ଚେକିଂରେ ସକାଳ 10ଟାରୁ ଏହି ମେଡିକାଲ ପରୀକ୍ଷା ଅନୁଷ୍ଠିତ ହେବ। ସୂଚନା ଅନୁସାରେ, ରାୟଗଡ଼ା ଜିଲ୍ଲାର 125 ଜଣ ଆବେଦନକାରୀଙ୍କ ପାଇଁ ଜୁଲାଇ 2 ତାରିଖରେ, ନବରଙ୍ଗପୁର ଜିଲ୍ଲା ପାଇଁ ଜୁଲାଇ 3 ତାରିଖରେ, ମାଲକାନଗିରି ଜିଲ୍ଲା ପାଇଁ ଜୁଲାଇ 4 ତାରିଖ ଏବଂ କୋରାପୁଟ ଜିଲ୍ଲା ପାଇଁ ଜୁଲାଇ 6 ତାରିଖରେ ମେଡିକାଲ ବୋର୍ଡ ବସିବ। ନମ୍ବର 5, ରାଜ୍ୟରେ 25 ତାରିଖରୁ ବଢ଼ିବ ବର୍ଷା। ରାଜ୍ୟରେ ମୌସୁମୀ ସକ୍ରିୟ ନାହିଁ। ଜୁନ୍ ଏବେ ସୁଦ୍ଧା 46% ନିଅଣ୍ଟିଆ ବର୍ଷା ହୋଇଛି। ପାଣିପାଗ ବିଶେଷଜ୍ଞଙ୍କ ପୂର୍ବାନୁମାନ ଅନୁସାରେ ଧୀରେ ଧୀରେ ମୌସୁମୀ ସକ୍ରିୟ ହେଉଛି। 22 ତାରିଖଠାରୁ ପାଗ ବଦଳିବ। ଜୁନ୍ ଶେଷ ସପ୍ତାହରେ ରାଜ୍ୟରେ ବର୍ଷାର ପରିମାଣ ବଢ଼ିବ, କିନ୍ତୁ ଗରମ ଗୁଳୁଗୁଳିରୁ ବଡ଼ ଧରଣର ଆଶ୍ୱସ୍ତି ମିଳିବା ସମ୍ଭାବନା କମ୍ ରହିଛି। ରାଜ୍ୟରେ ଏବେ କାଁ ଭାଁ ବର୍ଷା ହେଉଛି। ବଡ଼ ଧରଣର କିମ୍ବା ବିସ୍ତୃତ ଅଞ୍ଚଳରେ ବର୍ଷା ନଥିବାରୁ ଗରମର ପ୍ରକୋପ ଜାରି ରହିବ। ଆଗାମୀ 2 ସପ୍ତାହ ମଧ୍ୟରେ ରାଜ୍ୟରେ ବର୍ଷାର ପରିମାଣ ବଢ଼ିବ ବୋଲି କୁହାଯାଇଛି। ନମ୍ବର 6, 25 ତାରିଖ ପର୍ଯ୍ୟନ୍ତ ସକାଳୁ ସ୍କୁଲ। ରାଜ୍ୟରେ ଜାରି ରହିଛି ପ୍ରବଳ ଗ୍ରୀଷ୍ମ ପ୍ରବାହ। ଖୋର୍ଦ୍ଧା ଜିଲ୍ଲାରେ 19 ତାରିଖରୁ 25 ତାରିଖ ପର୍ଯ୍ୟନ୍ତ ସକାଳୁଆ ସ୍କୁଲ କରିବାକୁ ନିର୍ଦ୍ଦେଶ ଦିଆଯାଇଛି। ଖରାକୁ ଦୃଷ୍ଟିରେ ରଖି ପୁରୀ ଜିଲ୍ଲା ପ୍ରଶାସନ ପକ୍ଷରୁ ମଧ୍ୟ ପଦକ୍ଷେପ ଗ୍ରହଣ କରାଯାଇଛି। ଛାତ୍ରଛାତ୍ରୀଙ୍କର ସ୍ୱାସ୍ଥ୍ୟ ସୁରକ୍ଷା ପାଇଁ ଖୋର୍ଦ୍ଧା ଜିଲ୍ଲାରେ 19 ତାରିଖରୁ 25 ତାରିଖ ଏବଂ ପୁରୀ ଜିଲ୍ଲାରେ ଜୁନ୍ 22 ତାରିଖ ପର୍ଯ୍ୟନ୍ତ ବିଦ୍ୟାଳୟଗୁଡ଼ିକ ବନ୍ଦ ରଖିବାକୁ ଘୋଷଣା କରାଯାଇଛି। ଖୋର୍ଦ୍ଧା ଜିଲ୍ଲା ପ୍ରଶାସନ ପକ୍ଷରୁ ଜାରି କରାଯାଇଥିବା ନିର୍ଦ୍ଦେଶନାମା ଅନୁସାରେ, ଜୁନ୍ 19ରୁ 25 ତାରିଖ ପର୍ଯ୍ୟନ୍ତ ସମସ୍ତ ସ୍କୁଲ, ସରକାରୀ, ବେସରକାରୀ, ଅନୁଦାନପ୍ରାପ୍ତ ଏବଂ ଅଙ୍ଗନବାଡ଼ିଗୁଡ଼ିକ ସକାଳୁ ଖୋଲା ରହିବ। ନମ୍ବର 7, ଗରିବଙ୍କ ଅଧିକାରକୁ ବଳି ଚଢ଼ାଉନି, କହିଲେ ବିରୋଧୀ ଦଳ ନେତା ନବୀନ ପଟ୍ଟନାୟକ। ରାଜ୍ୟରେ ଗତ 3 ମାସ ହେବ ପ୍ରାୟ 18 ଲକ୍ଷ ହିତାଧିକାରୀମାନଙ୍କୁ ସାମାଜିକ ସୁରକ୍ଷା ଭତ୍ତା ମିଳିନଥିବା ଅଭିଯୋଗ କରି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଙ୍କୁ ଏକ ଗୁରୁତ୍ୱପୂର୍ଣ୍ଣ ଚିଠି ଲେଖିଛନ୍ତି ବିରୋଧୀ ଦଳ ନେତା ନବୀନ ପଟ୍ଟନାୟକ। ଚିଠି ମାଧ୍ୟମରେ ସେ ରାଜ୍ୟର ବୃଦ୍ଧ, ବୃଦ୍ଧା, ବିଧବା, ଭିନ୍ନକ୍ଷମମାନଙ୍କର ଦୁର୍ଦ୍ଦଶାକୁ ନେଇ ଗଭୀର ଚିନ୍ତା ଓ ଦୁଃଖ ପ୍ରକାଶ କରିଛନ୍ତି। ନମ୍ବର 8, ଗାଁ ଦୁଆରକୁ ଯିବେ ସରକାର। ଆଜିଠାରୁ ପ୍ରତି ପଞ୍ଚାୟତରେ ଜନକଲ୍ୟାଣ ଶିବିର। ସରକାରୀ ଯୋଜନାର ଲାଭ ଯେପରି କୌଣସି ଯୋଗ୍ୟ ହିତାଧିକାରୀଙ୍କ ନିକଟରୁ ବଞ୍ଚିତ ନ ହୁଏ, ଏଥିପାଇଁ ସାଧାରଣ ଲୋକମାନଙ୍କର ଦୁଆର ମୁହଁକୁ ସରକାର ଯିବେ, ସରକାର ସେବା ପହଞ୍ଚାଇବେ। ଏଥିପାଇଁ ରାଜ୍ୟ ସରକାର ଏକ ବୃହତ ଜନସମ୍ପର୍କ ଅଭିଯାନ ଆରମ୍ଭ କରିବାକୁ ଯାଉଛନ୍ତି। ଆଜିଠାରୁ ରାଜ୍ୟରେ ପ୍ରତ୍ୟେକ ପଞ୍ଚାୟତରେ ଜନକଲ୍ୟାଣ ଶିବିର ଆୟୋଜନ କରାଯିବ। ପଞ୍ଚାୟତିରାଜ ଓ ପାନୀୟ ଜଳ ବିଭାଗ ପକ୍ଷରୁ ଏ ନେଇ ସମସ୍ତ ଜିଲ୍ଲାପାଳମାନଙ୍କୁ ବିସ୍ତୃତ ନିର୍ଦ୍ଦେଶନାମା ଜାରି ହୋଇଛି। ରାଜ୍ୟବ୍ୟାପୀ ସରକାରୀ ଜନସମ୍ପର୍କ ଏବଂ ଜନଭାଗିଦାରୀ କାର୍ଯ୍ୟକ୍ରମ ଅଂଶ ସ୍ୱରୂପ ଏହି ଜନକଲ୍ୟାଣକାରୀ ଶିବିର ଆୟୋଜନ ହେବ। ଏହା ମାଧ୍ୟମରେ ସରକାର ଏବଂ ସାଧାରଣ ଲୋକଙ୍କ ମଧ୍ୟରେ ସମସ୍ତ ଯୋଗାଯୋଗ ସ୍ଥାପନ ହେବ। ନମ୍ବର 9, ଏଣିକି ଆମ ବସ୍ରେ ଲଗେଜ ଧରି ଚଢ଼ିଲେ ଏକ୍ସଟ୍ରା ପଇସା ଦେବାକୁ ପଡ଼ିବ। ଯୋଜନା ଥିଲା ସହରୀ ଯାତ୍ରୀମାନଙ୍କୁ ସ୍ୱଳ୍ପ ମୂଲ୍ୟରେ ବସ୍ ସେବା ଯୋଗାଇ ଦେବା। ହେଲେ ଏହାର ସଂଜ୍ଞା ଏବେ ବଦଳି ଯାଇଛି। ଆମ ବସ୍କୁ ପଇସା ରୋଜଗାରର ନିଶା ଏବେ ଘାରିଛି। ଏଣିକି ଆମ ବସ୍ରେ ଯଦି ବ୍ୟାଗ୍ ନେଇ ଯାତ୍ରା କରିବେ, ତାହେଲେ ଆପଣଙ୍କୁ ଗଣିବାକୁ ପଡ଼ିବ ଏକ୍ସଟ୍ରା ଟଙ୍କା। ପ୍ରଥମେ ବିଜ୍ଞାପନ, ଆଉ ଏବେ ଲଗେଜ ପାଇଁ ଯାତ୍ରୀମାନଙ୍କଠାରୁ ଟଙ୍କା ଆଦାୟକୁ ନେଇ ଜନ ଅସନ୍ତୋଷ ଦେଖାଦେଲାଣି। ବୁଧବାର ଦିନ ଲକ୍ଷ୍ମୀପ୍ରିୟା ରାଉତ କଟକ ରେଳ ଷ୍ଟେସନରୁ ଭୁବନେଶ୍ୱର ଅନ୍ତର୍ଜାତୀୟ ବିମାନ ବନ୍ଦର ଆସିଥିଲେ। ସାଙ୍ଗରେ ଆଉ ଜଣେ ସମ୍ପର୍କୀୟ ଥିଲେ। ରୁଟ୍ ନମ୍ବର 80 ବସ୍ରେ ଆସୁଥିଲେ। ତେବେ ଯାତ୍ରୀଙ୍କ ପିଛା 30 ଟଙ୍କା, ସାଙ୍ଗରେ ଥିବା ଛୋଟ ବ୍ୟାଗ୍ ପାଇଁ ଅତିରିକ୍ତ 15 ଟଙ୍କା ମାଗିଥିଲେ। ନମ୍ବର 10, ରାଜ୍ୟରେ କଲେଜ ଏବଂ ବିଶ୍ୱବିଦ୍ୟାଳୟଗୁଡ଼ିକରେ ସିଟ୍ ବୃଦ୍ଧି କଲେ ରାଜ୍ୟ ସରକାର। ରାଜ୍ୟର ସମସ୍ତ ସରକାରୀ ବିଶ୍ୱବିଦ୍ୟାଳୟ, ସରକାରୀ କଲେଜ ଏବଂ ଅନୁଦାନପ୍ରାପ୍ତ ଶିକ୍ଷାନୁଷ୍ଠାନଗୁଡ଼ିକରେ 2026-27 ଶିକ୍ଷାବର୍ଷ ପାଇଁ ମୋଟ 10,372 ସ୍ନାତକ ୟୁଜି ସିଟ୍ ବୃଦ୍ଧି କରିବାକୁ ରାଜ୍ୟ ସରକାର ଅନୁମୋଦନ ଦେଇଛନ୍ତି। ବିଭିନ୍ନ ବିଷୟରେ ଛାତ୍ରଛାତ୍ରୀଙ୍କର ଆଗ୍ରହ ଏବଂ ଉଚ୍ଚଶିକ୍ଷା ପ୍ରତି ବଢ଼ୁଥିବା ଚାହିଦାକୁ ଦୃଷ୍ଟିରେ ରଖି ଉଚ୍ଚଶିକ୍ଷା ବିଭାଗ ପକ୍ଷରୁ ଏଭଳି ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ନିଆଯାଇଛି। ନାମଲେଖା ସମୟରେ ଅନେକ ପସନ୍ଦର ବିଷୟଗୁଡ଼ିକ ସିଟ୍ ଅଭାବରୁ ଛାତ୍ରଛାତ୍ରୀମାନେ ଅସୁବିଧାର ସମ୍ମୁଖୀନ ହେଉଥିଲେ। ଏଥିପାଇଁ ବଢ଼ିଲା ସିଟ୍। ନମ୍ବର 11, ଘର କିଣିବା ଏଣିକି ସହଜ ହେଲା। ଓଡ଼ିଶା ସରକାରଙ୍କ ପକ୍ଷରୁ ପ୍ରଧାନମନ୍ତ୍ରୀ ଆବାସ ଯୋଜନା ସହରାଞ୍ଚଳ ଅଧୀନରେ ଥିବା ହିତାଧିକାରୀମାନଙ୍କ ପାଇଁ ବଡ଼ ଖୁସି ଖବର ଆସିଛି। ତେବେ ଏହି ଯୋଜନାରେ 60 ବର୍ଗ ମିଟର ପର୍ଯ୍ୟନ୍ତ ଘର ପାଇଁ ଷ୍ଟାମ୍ପ ଡ୍ୟୁଟି ବା ଷ୍ଟାମ୍ପ ଶୁଳ୍କ ଏବଂ ପଞ୍ଜୀକରଣ ଫି ବା ରେଜିଷ୍ଟ୍ରେସନ ଚାର୍ଜକୁ କମାଇ 1% କରିଦିଆଯାଇଛି। ଗୃହ ନିର୍ମାଣ ଓ ନଗର ଉନ୍ନୟନ ବିଭାଗ ପକ୍ଷରୁ ଏକ ସରକାରୀ ବିଜ୍ଞପ୍ତି ସୂଚନା ପାଇଛି। ତେବେ ରାଜ୍ୟ କ୍ୟାବିନେଟ୍ରେ 41ତମ ବୈଠକରେ ଏହି ପ୍ରସ୍ତାବକୁ ମଞ୍ଜୁର ମିଳିଛି। ସହରାଞ୍ଚଳରେ ରହୁଥିବା ସ୍ୱଳ୍ପ ଆୟକାରୀ ପରିବାରଗୁଡ଼ିକ ଯେପରି ସହରରେ ନିଜର ଘର କିଣି ପାରିବେ, ସେହି ଉଦ୍ଦେଶ୍ୟରେ ସରକାର ଏହି ନିଷ୍ପତ୍ତି ନେଇଛନ୍ତି। ନମ୍ବର 12, ଶିଳ୍ପ ବିପ୍ଳବର ନୂଆ ଅଧ୍ୟାୟ। ଓଡ଼ିଶାରେ 477ଟି ବୃହତ ଶିଳ୍ପ ପ୍ରକଳ୍ପକୁ ଅନୁମୋଦନ ମିଳିଥିବା ମୁଖ୍ୟମନ୍ତ୍ରୀ କହିଛନ୍ତି, ଯାହାଦ୍ୱାରା 9 ଲକ୍ଷ କୋଟି ଟଙ୍କାର ପୁଞ୍ଜି ନିବେଶ ଆସିବ ଓଡ଼ିଶାକୁ। ଆଉ ଏଥିରେ 5 ଲକ୍ଷ ନୂତନ ନିଯୁକ୍ତି ସୁଯୋଗ ସୃଷ୍ଟି ହୋଇପାରେ ବୋଲି ମୁଖ୍ୟମନ୍ତ୍ରୀ କହିଛନ୍ତି। ନମ୍ବର 13, ଲୋକଙ୍କ ସରକାର ଓଡ଼ିଶାକୁ ଶିଳ୍ପ ହବ୍ କରୁଛନ୍ତି, କହିଲେ ମୁଖ୍ୟମନ୍ତ୍ରୀ। ଓଡ଼ିଶାର ଖୋର୍ଦ୍ଧାରେ ସ୍ଥାପନ କରାଯିବ ଲ୍ୟାବ୍ ଗ୍ରୋନ୍ ଡାଇମଣ୍ଡ ମ୍ୟାନୁଫ୍ୟାକ୍ଚରିଂ unit. ତିନୋଟି କମ୍ପାନୀ ମିଳିତ ଭାବରେ ନିବେଶ କରିବେ ଏଠାରେ। 9817 କୋଟି ଟଙ୍କା ନିବେଶ ହେବ। ଆଉ ଏଠାରେ 8100 ଜଣଙ୍କୁ ନିଯୁକ୍ତି ସୁଯୋଗ ମିଳିପାରିବ ବୋଲି ମୁଖ୍ୟମନ୍ତ୍ରୀ କହିଛନ୍ତି। ନମ୍ବର 14, ନିଟ୍ ୟୁଜି ପରୀକ୍ଷାରେ ଅନେକ ନୂଆ ନିୟମ ଲାଗୁ ହୋଇଛି। ନ୍ୟାସନାଲ ଟେଷ୍ଟିଂ ଏଜେନ୍ସି ଏନ୍ଟିଏ 21 ଜୁନ 2026 ରବିବାର ଦିନ ହେବାକୁ ଥିବା ନିଟ୍ ୟୁଜି ପରୀକ୍ଷା ପାଇଁ ଗାଇଡ଼ଲାଇନ୍ ଜାରି କରିଛି। ସାରା ଦେଶର ପରୀକ୍ଷାର୍ଥୀମାନଙ୍କୁ ଇମେଲ୍, ହ୍ୱାଟ୍ସଆପ୍ ଏବଂ ଏସ୍ଏମ୍ଏସ୍ ମାଧ୍ୟମରେ ରିମାଇଣ୍ଡର ପଠାଇଛି। କିଛି ନିୟମ ବିଷୟରେ ମଧ୍ୟ ଜଣାଇ ଦେଇଛି, ଯାହାକୁ କଡ଼ାକଡ଼ି ଭାବରେ ପାଳନ କରିବାକୁ ନିର୍ଦ୍ଦେଶ ଦିଆଯାଇଛି। ପରୀକ୍ଷା ଦିନ କେନ୍ଦ୍ରକୁ ଆସୁଥିବା ପରୀକ୍ଷାର୍ଥୀମାନଙ୍କୁ ଡ୍ରେସ୍ କୋଡ଼୍ ପାଳନ କରିବାକୁ ହେବ। ସେହିପରି କିଛି ଜିନିଷ ଉପରେ ପ୍ରତିବନ୍ଧକ। ପ୍ରତିବନ୍ଧକ ମଧ୍ୟ ଲଗାଯାଇଛି। ମୋଟ ଉପରେ 10ଟି ନିୟମ ଲାଗୁ କରାଯାଇଛି। ଝିଅମାନେ ଅଧା ହାତ କୁର୍ତ୍ତି ଏବଂ ଟପ୍ ପିନ୍ଧନ୍ତୁ, ଜୋତା ପିନ୍ଧି ଆସନ୍ତୁ ନାହିଁ। ମହିଳାମାନେ ମଧ୍ୟ କମ୍ ହିଲ୍ ଥିବା ସ୍ୟାଣ୍ଡେଲ ପିନ୍ଧିପାରିବେ। ଗହଣା, ଚେନ୍, ଘଣ୍ଟା, ଟୋପି, ହେୟାର ବ୍ୟାଣ୍ଡ, ଏହା ସହିତ କଡ଼ା କିମ୍ବା ବେଲ୍ଟ, ମୁଦି, କାନଫୁଲ ଏସବୁ ପିନ୍ଧି ଆସିପାରିବେ ନାହିଁ ପରୀକ୍ଷା ହଲ୍କୁ। ନମ୍ବର 15, ଓଡ଼ିଶା ଚାଷୀଙ୍କ ଭାଗ୍ୟରେ ତାଲା। କେନ୍ଦୁଝରର ଯୋଜନାରେ ଲାଭବାନ ହେଉଛନ୍ତି ପଶ୍ଚିମବଙ୍ଗର ଚାଷୀ। ଓଡ଼ିଶା ସରକାରଙ୍କ ଯୋଜନାକୁ ହଡ଼ପ କରୁଛନ୍ତି ଅସାଧୁ କର୍ମଚାରୀ। କେନ୍ଦୁଝର ଜିଲ୍ଲା କୃଷି ନିଗମ ନାମରେ ଆସିଛି ବଡ଼ ସଙ୍ଗୀନ ଅଭିଯୋଗ। ଆନନ୍ଦପୁର ଉପଖଣ୍ଡରେ ଏଠାରେ ବିକ୍ରି କରାଯାଉଛି ଚାଷୀମାନଙ୍କର ପାୱାର ଟିଲର। 13 ଜଣ ଚାଷୀ ରିହାତି ପାୱାର ଟିଲରକୁ ବିକ୍ରି କରି ଦେଇଥିବା ସୂଚନା ମିଳିଛି। ଚାଷୀ ସହିତ ମହିଳା ସ୍ୱୟଂ ସହାୟକ ଗୋଷ୍ଠୀମାନେ ମଧ୍ୟ ରିହାତିରେ ନେଇଥିବା ପାୱାର ଟିଲର ଅର୍ଥକୁ ଚଳୁ କରି ଅନ୍ୟ ରାଜ୍ୟକୁ ବିକୁଛନ୍ତି। ନମ୍ବର 16, ମାଗଣା ବସ୍ ସେବା। ନିଟ୍ ପରୀକ୍ଷା ପାଇଁ ଭୁବନେଶ୍ୱରକୁ ପରୀକ୍ଷା କେନ୍ଦ୍ର ଭାବରେ ଚୟନ କରାଯାଇଥିବା ଛାତ୍ରଛାତ୍ରୀମାନଙ୍କ ପାଇଁ ମାଗଣା ବସ୍ ସେବା ପ୍ରଦାନ କରାଯିବ। ତେବେ ଆସନ୍ତା ରବିବାର, ଅର୍ଥାତ୍ ଜୁନ୍ 21 ତାରିଖରେ ଏହି ପରୀକ୍ଷା ଅନୁଷ୍ଠିତ ହେବ। ଭୁବନେଶ୍ୱର railway station, master canteen, Baramunda bus stand, Khordha road station, Khordha bus stand ପରୀକ୍ଷାର୍ଥୀମାନଙ୍କୁ ପରୀକ୍ଷା କେନ୍ଦ୍ରକୁ ନେବା ଆଣିବା କରିବାକୁ ସ୍ୱତନ୍ତ୍ର ବସ୍ ବ୍ୟବସ୍ଥା କରାଯାଇଛି କ୍ରୁଟ୍ ପକ୍ଷରୁ। ଉକ୍ତ ଦିନ ଏହି ରୁଟ୍ରେ ଯିବା ଆସିବା କରୁଥିବା ଅନ୍ୟ ସରକାରୀ ବସ୍ରେ ମଧ୍ୟ ଛାତ୍ରଛାତ୍ରୀମାନେ ସମାନ ସୁବିଧା ପାଇପାରିବେ। ଛାତ୍ରଛାତ୍ରୀମାନଙ୍କ ପାଇଁ ଖୋର୍ଦ୍ଧା ଜିଲ୍ଲା ପ୍ରଶାସନ ପକ୍ଷରୁ 26ଟି ପରୀକ୍ଷା କେନ୍ଦ୍ର ପାଇଁ ପରୀକ୍ଷାର୍ଥୀଙ୍କୁ ନେବା ଆଣିବା କରିବା ନିମନ୍ତେ 108ଟି ବସ୍ ଚଳାଚଳ କରିବ। ନମ୍ବର 17, ଆମ ସାଥୀ ୟୁନିଫାଏଡ୍ ହ୍ୱାଟ୍ସଆପ୍ ଚାଟବଟ୍ ଲୋକାର୍ପଣ। ରାଜ୍ୟ ସରକାରଙ୍କ ଦ୍ୱାରା ଆପଣଙ୍କ ହାତ ମୁଠାରେ ସରକାରୀ ସେବା ଏବଂ ସୂଚନା ସହାୟତା ପହଞ୍ଚାଇବାକୁ ଆମ ସାଥୀ ଆପ୍ ଲୋକାର୍ପଣ କରାଯାଇଛି। ଏଣିକି ଗୋଟିଏ ନମ୍ବରରେ ଅନେକ ସରକାରୀ ସେବା ମିଳିପାରିବ। ତ ନମ୍ବର ଦିଆଯାଇଛି, ଆପଣ ଦେଖିପାରୁଥିବେ। ଏହା ହେଉଛି ନମ୍ବର, ଯେଉଁଥିରେ ଆପଣମାନେ ହ୍ୱାଟ୍ସଆପ୍ ମାଧ୍ୟମରେ ସବୁ କିଛି ସେବା ପାଇପାରିବେ। ରାଜସ୍ୱ ବିପର୍ଯ୍ୟୟ ପରିଚାଳନା ବିଭାଗର 11ଟି ରାଜସ୍ୱ ସେବା ଏହି ହ୍ୱାଟ୍ସଆପ୍ ମାଧ୍ୟମରେ ଉପଲବ୍ଧ ହେବ। ଘରେ ବସି ଆପଣଙ୍କର ରାଜସ୍ୱ ସେବାର ସମସ୍ତ ଲାଭ ଉଠାଇ ପାରିବେ। ନମ୍ବର 18, ଲୋକଙ୍କ ପାଖରେ ପହଞ୍ଚିବ ସମସ୍ତ ରାଜସ୍ୱ ସେବା। ଜମି ଓ ସମ୍ପତ୍ତି ପଞ୍ଜୀକରଣ ସେବା ଏବେ ନିଜେ ତହସିଲରେ ଆପଣ କରିପାରିବେ। 108ଟି ନୂତନ ସବ୍ ରେଜିଷ୍ଟ୍ରାର କାର୍ଯ୍ୟାଳୟର ଶୁଭାରମ୍ଭ କରାଯାଇଛି। ରାଜ୍ୟର ସମସ୍ତ 317ଟି ତହସିଲରେ ପଞ୍ଜୀକରଣ ସେବା ଉପଲବ୍ଧ ରହିଛି। ଜନସାଧାରଣମାନଙ୍କର ସମୟ ଏବଂ ଅର୍ଥର ଏଣିକି ସଞ୍ଚୟ ହୋଇପାରିବ। ନମ୍ବର 19, ଓଡ଼ିଶାରେ ରେଳ ଭିତ୍ତିଭୂମି ମଜବୁତ କରୁଛନ୍ତି ସରକାର। ଯାଜପୁର କେନ୍ଦୁଝର ରୋଡ଼, ବୈତରଣୀ ରୋଡ଼ ମଲ୍ଟି ଟ୍ରାକିଂ ପ୍ରକଳ୍ପର ଲୋକାର୍ପଣ। ଅନ୍ୟପଟେ ହିନ୍ଦୋଳ ରୋଡ଼ ମେରାମୁଣ୍ଡଳି ମଲ୍ଟି ଟ୍ରାକିଂ ପ୍ରକଳ୍ପର ଲୋକାର୍ପଣ। ତେବେ ଏହି ପ୍ରକଳ୍ପ ଓଡ଼ିଶାରେ ଟ୍ରେନ୍ ପରିଚାଳନା, ଶିଳ୍ପ, ଏହା ସହିତ ଆଞ୍ଚଳିକ ସଂଯୋଗୀକରଣକୁ ବ୍ୟାପକ ବୃଦ୍ଧି କରିବ। ତେବେ ଆଜି ରାଜ୍ୟ ସରକାରଙ୍କ ଦ୍ୱାରା ଏହାକୁ ଲୋକାର୍ପଣ କରାଯାଇଥିବା ବେଳେ ରାଇରଙ୍ଗପୁରଠାରେ 732 କୋଟି ଟଙ୍କାର ଦୁଇଟି ଗୁରୁତ୍ୱପୂର୍ଣ୍ଣ ମଲ୍ଟି ଟ୍ରାକିଂ ରେଳ ପ୍ରକଳ୍ପ ଦେଶବାସୀଙ୍କୁ ଆଜି ଉତ୍ସର୍ଗ କରିବେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ନମ୍ବର 20, ବ୍ଲକ ପ୍ରଶାସନ ଚାମିଲି ଓଝା ବିବାଦ ମାମଲା। ବ୍ଲକ ପ୍ରଶାସନ ଓ ଚାମିଲି ଓଝା ବିବାଦ ମାମଲାରେ ଆଉ ଜଣକୁ ଗିରଫ କରିଛି ମହାକାଳପଡ଼ା ପୋଲିସ। ଗିରଫ ଅଭିଯୁକ୍ତ ହିମାଂଶୁ ପ୍ରଧାନ ବିଡିଓଙ୍କ ଚାମ୍ବର ଭିତରେ ଚାମିଲିଙ୍କୁ ଦୁର୍ବ୍ୟବହାର କରିଥିବାକୁ ନେଇ ଅଭିଯୋଗ ହୋଇଥିଲା। ଏହି ମାମଲାରେ ପୂର୍ବରୁ ଜଣକୁ ଗିରଫ କରାଯାଇଥିବା ବେଳେ ଗୁରୁବାର ଦିନ ହସ୍ପିଟାଲରୁ ଡିସଚାର୍ଜ ହୋଇଥିଲେ ତିଖିରି ପଞ୍ଚାୟତର ସରପଞ୍ଚ ଚାମିଲି ଓଝା। ସପ୍ତାହେ ପରେ ହସ୍ପିଟାଲରୁ ବାହାରିଲା ପରେ ସରପଞ୍ଚ ଗାଁକୁ ଯାଇଥିଲେ। ସେଠାରେ ତାଙ୍କୁ ଭବ୍ୟ ସ୍ୱାଗତ କରାଯାଇଥିଲା। ନମ୍ବର 21, ସୁନା ଓ ରୂପା ଦରରେ ବଡ଼ ଧରଣର ହ୍ରାସ। ସୁନା ରୂପା କିଣିବାକୁ ଯାଉଥିବା ଗ୍ରାହକମାନଙ୍କ ପାଇଁ ଆଶ୍ୱସ୍ତିକର ଖବର। ସୁନା ବଜାର ସାମାନ୍ୟ କମିଛି। ତେବେ ଗୋଟିଏ ଦିନରେ ରୂପା କେଜି ପ୍ରତି 9209 ଟଙ୍କା ଶସ୍ତା ହୋଇଥିବା ବେଳେ ସୁନା ଦର ମଧ୍ୟ କମିଛି। ରୂପା 9209 ଟଙ୍କା ଶସ୍ତା ହୋଇଛି ଏବଂ କେଜି ପ୍ରତି ବର୍ତ୍ତମାନ ଦର ଅଛି 2,31,000 ଟଙ୍କା। ଏହା ସହିତ ସୁନା ଦରରେ ମଧ୍ୟ ସାମାନ୍ୟ କମିଛି। ସୁନା, 24 କ୍ୟାରେଟ ସୁନା 3152 ଟଙ୍କା କମି ଏବେ 1,45,000 ଟଙ୍କା ହୋଇଛି। ନମ୍ବର 22, ଟେଲିଗ୍ରାମକୁ ଲାଗିଲା ଝଟକା। ନିଟ୍ ୟୁଜି ପୁନର୍ପରୀକ୍ଷା ପୂର୍ବରୁ ଟେଲିଗ୍ରାମ ଆପ୍ ଉପରେ ସାମୟିକ ଭାବରେ ଲଗାଯାଇଥିବା କଟକଣା ବିରୋଧରେ ଦାୟର ଆବେଦନକୁ ଦିଲ୍ଲୀ ହାଇକୋର୍ଟ ଖାରଜ କରିଦେଇଛନ୍ତି। ତେବେ ଜୁନ 22 ତାରିଖରୁ ଏହି ପ୍ଲାଟଫର୍ମରେ ଏଣିକି ବ୍ୟାନ୍ ଲଗାଇଛନ୍ତି କେନ୍ଦ୍ର ସରକାର। ସରକାରଙ୍କର ଏହି ନିଷ୍ପତ୍ତିକୁ ଟେଲିଗ୍ରାମ ହାଇକୋର୍ଟରେ ଚ୍ୟାଲେଞ୍ଜ କରିଥିଲେ ମଧ୍ୟ କୌଣସି ସଫଳତା ମିଳିନାହିଁ। ନମ୍ବର 23, ଦିଲ୍ଲୀ ସରକାରଙ୍କର ନୂଆ ନିୟମ ଲାଗୁ। ଶୀତ ଦିନରେ ଦିଲ୍ଲୀରେ ବଢ଼ୁଥିବା ବାୟୁ ପ୍ରଦୂଷଣକୁ ନିୟନ୍ତ୍ରଣ କରିବାକୁ ଦିଲ୍ଲୀ ମୁଖ୍ୟମନ୍ତ୍ରୀ ରେଖା ଗୁପ୍ତା ଆଗୁଆ ପଦକ୍ଷେପ ନେଇଛନ୍ତି। ଶୁକ୍ରବାର ଦିନ ଏକ ନୂଆ ନିୟମ ଜାରି କରାଯାଇଛି। ଦିଲ୍ଲୀରେ ପ୍ରଦୂଷଣ ସ୍ତର ବୃଦ୍ଧି ହେବା ପୂର୍ବରୁ ଲୋକଙ୍କୁ ସଚେତନ କରିବାକୁ ବିଭିନ୍ନ ବିଭାଗକୁ ଦିଆଯାଇଛି ଆଗୁଆ ସୂଚନା। ନୂଆ ଯୋଜନା ଚଳିତ ବର୍ଷ ନଭେମ୍ବର 1ରୁ କଡ଼ାକଡ଼ି ଭାବରେ ଲାଗୁ କରାଯିବ। ନୂଆ ଯୋଜନାରେ କ'ଣ ରହିଛି ଜାଣନ୍ତୁ। ଅଣ BS6 commercial ଗାଡ଼ି ଉପରେ ବ୍ୟାନ୍। 2026 ନଭେମ୍ବର 1ରୁ 2027 ଜାନୁଆରୀ 31 ପର୍ଯ୍ୟନ୍ତ ଦିଲ୍ଲୀ ବାହାରେ ପଞ୍ଜୀକୃତ ହୋଇଥିବା ସମସ୍ତ ଅଣ BS6 commercial ଯାନ ପ୍ରବେଶ ଉପରେ କଟକଣା ଲାଗିଛି ଦିଲ୍ଲୀରେ। ନମ୍ବର 24, ଏଆଇ କ୍ୟାମେରା ନଜରରେ ରହିବ ପୁରା ପୁରୀ ସହର। ମହାପ୍ରଭୁଙ୍କ ବିଶ୍ୱ ପ୍ରସିଦ୍ଧ ରଥଯାତ୍ରାକୁ ଅଘଟଣମୁକ୍ତ କରିବାକୁ ପୁରୀ ଜିଲ୍ଲା ପ୍ରଶାସନ, ପୋଲିସ ପକ୍ଷରୁ ବ୍ୟାପକ ପ୍ରସ୍ତୁତି କରାଯାଉଛି। ରଥଯାତ୍ରା 2026କୁ ଅଘଟଣମୁକ୍ତ କରିବାକୁ ପୁରୀ, ବିଶେଷ କରି ବଡ଼ଦାଣ୍ଡରେ ଭିଡ଼ ନିୟନ୍ତ୍ରଣ ଏବଂ ଟ୍ରାଫିକ୍ ସୁପରିଚାଳନା କରିବାକୁ ଗୁରୁତ୍ୱ ଦିଆଯାଉଛି। ତେବେ ଚଳିତ ବର୍ଷ ରଥଯାତ୍ରାର ଭିଡ଼ ନିୟନ୍ତ୍ରଣ କରିବାକୁ ଟେକ୍ନୋଲୋଜି ବ୍ୟବହାର କରୁଛି ପୁରୀ ପୋଲିସ। ବଡ଼ଦାଣ୍ଡର ଉଭୟ ପାର୍ଶ୍ୱରେ ଏବଂ ପ୍ରତ୍ୟେକ ଗଳିରେ ଲଗାଯାଉଛି ଅତ୍ୟାଧୁନିକ ଏଆଇ କ୍ୟାମେରା। ନମ୍ବର 25, କୋଚ୍ ହେବେ ଯୁବରାଜ। ଭାରତର କ୍ରିକେଟର ପୂର୍ବତନ ଶ୍ରେଷ୍ଠ ଅଲରାଉଣ୍ଡର ତଥା ଦୁଇଟି ବିଶ୍ୱକପ୍ ବିଜେତା ଯୁବରାଜ ସିଂ ଆଇପିଏଲରେ ଏକ ନୂଆ ଇନିଂସ ଆରମ୍ଭ କରିବାକୁ ଯାଉଛନ୍ତି। ରିପୋର୍ଟ ଅନୁସାରେ, 2027 ଆଇପିଏଲରେ ଯୁବରାଜ ପ୍ରଥମ ଥର ପାଇଁ କୌଣସି ଫ୍ରାଞ୍ଚାଇଜ୍ କୋଚିଂରେ ସାମିଲ ହେବେ। ସେ ଦିଲ୍ଲୀ କ୍ୟାପିଟାଲ୍ସ ଦଳର କୋଚ୍ ଭାବରେ ନଜର ଆସିବେ ବୋଲି ଜଣାପଡ଼ିଛି।